ଏବେ 2 ବର୍ଷ ପରେ ରଜ ସେଲିବ୍ରେଟ୍ କରିବାକୁ ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ତ କିଛି ପର୍ବ ଭଳିଆ ଲାଗୁନଥିଲା, ଏବେ ଦୋଳି ଆଉ ସବୁ ଲୋକମାନଙ୍କ ସହ ମିଶିକି ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଆଜି ସଜବାଜ ହେଇଛି, ସକାଳୁ ଉଠିକି ଅଳତା ଲଗେଇଛି, ପାଉଁଜି ଲଗେଇଛି, ନୂଆ ଡ୍ରେସ୍ ପିନ୍ଧିକି ଏଠିକି ଦୋଳି ଖେଳିବାକୁ ଆସିଛି। ଦୋଳି ଖେଳି ସାରିଲା ପରେ ସେ ବାହାରୁ ପିଠା ଖାଇବି, ପୋଡ଼ ପିଠା, ଆରିସା ପିଠା, ବିଭିନ୍ନ ପ୍ରକାରର ପିଠା ଟେଷ୍ଟ କରିବି, ତାପରେ ପାନ ଖାଇବି। କେଉଁ ପିଠା ପସନ୍ଦ ତମକୁ? ମଣ୍ଡା ପିଠା। ରଜଦୋଳି ଗୀତ ଜାଣିଛ? ହଁ ଜାଣିଛି, ଟିକେ ଗାଇଦେଲ। ରଜଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲ ଦିଶୁଥାଏ ଝଟମଟ। ଆଜି ମୁଁ ସକାଳୁ ଉଠିକି ଗାଧି ପାଧି ନୂଆ ଡ୍ରେସ୍ ପିନ୍ଧି, କାଲି ସଜବାଜ ଥିଲା, ମୁଁ ମେହେନ୍ଦି ଆଉ ନେଲ୍ ପଲିଶ ସବୁ ଲଗେଇକି ସଜ ହେଇଛି, ଆଉ ଆଜି ନୂଆ ଡ୍ରେସ୍ ପିନ୍ଧିକି ପୋଡ଼ ପିଠା ଆଉ ରଜ କେକ୍ ଖାଇକି ଏଠିକି ଦୋଳି ଖେଳିବା ପାଇଁ ଆସିଛି। 2 ବର୍ଷ କୋଭିଡ଼୍ରେ ରହିକରି ଆମର ରଜ ପର୍ବ ଆମେ ଠିକ୍ସେ ପାଳନ କରିପାରୁନଥିଲୁ, ଆଉ ଏବେ ଏଠିକି ଆସିକି ଆମେ ଭଲସେ ବହୁତ ରଜର ମଉଜ ଯେଉଁଟା କୁହନ୍ତି ଆମେ ସେଇଟା ଉପଭୋଗ କରିପାରୁଛୁ। ଆମ ଗାଁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଗାଁର ରଜ ଆଉ ସହର ରଜ ଭିତରେ କ'ଣ ଫରକ ହେଉଛି? ଗାଁରେ ସବୁ ମିଳିମିଶି ପାଳନ କରନ୍ତି, କିନ୍ତୁ ଏଇଠି ସହରରେ ଅଲଗା ଅଲଗା ପାଳନ କରନ୍ତି, ସେଇଟା ଗୋଟେ ବଡ଼ ଇଏ। ଆଉ ସେଇଠି ସବୁ ପିଲା ଛୋଟଠାରୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ସେଇଠି ପାଳନ କରନ୍ତି, ସେଇଠି କିଛି ଝିଅ କି ପୁଅ ଦେଖାଯାଏ ନା, ସେଇଠି ଗୋଟେ ପରମ୍ପରା ଆଉ ସଂସ୍କୃତି ସେଇଠି ଦେଖାଯାଏ। ପ୍ରାଇସ୍ ରହିଛି 15 ଟଙ୍କା ରହିଛି, ଆଉ ସବୁ ବିଭିନ୍ନ ଭେରାଇଟି ସବୁ ମସଲା ସବୁ ରହିଛି, ସବୁ ମସଲା ଲବଙ୍ଗ, ଗୁଜୁରାତି, ଧନିଆ, ମଧୁରୀ, ମିଠା ମସଲା ସବୁ 30 ପ୍ରକାର ଆଇଟମ୍ ମିଠା ମସଲା ସବୁ, ଆଉ ଭଜା ଗୁଆ, ଭଜା ନଡ଼ିଆ, ଆଉ ଲବଙ୍ଗ, ଚେରି, ଆଉ ଖଜୁରୀ ଏମିତି ସବୁ ବେଶୀ 30 ଆଇଟମ୍ ହେଉଛି। ଡେଲି 40,000 ଟଙ୍କା ବେପାର ହେଉଛି। 40,000? ଆଜ୍ଞା।